हाय दिस इज रनप आ गोटे नुआ वीडियो रे एबे मु अछि अलारनाथ पीठ जोटा कि जेते बळे जर होइकरी श्री महाप्रभु जगन्नाथ अण सरोवर रे जांती जोठी आसिकरी रुहंती सेई जागा तापर जेंकि रथ यात्रा रे विराजमान होंती रथ ऊपर गाधे कि जो जर हुए देखंतु सेई जागा एबे तारि सामना रे मु अछि। आ वीडियो भल लागले लाइक शेयर कमेंट आ सब्सक्राइब नियत करनो बे। ब्रह्मगिरी ଦେଖନ୍ତୁ କେତେ ବଡ଼ କବାଟ ମୁଖ୍ୟ ଦ୍ୱାରରେ ମୁଖଶାଳାରେ ମୋବାଇଲ ଭିତରକୁ ଆଣିବା ପାଇଁ ଟିକେଟ ଯା ହଉ ହେଲା ଯିଏ ମୋବାଇଲ ଭିତରକୁ ଆଣିବ 10 ଟଙ୍କା ଟିକେଟ ଅଛି ଭିଡ଼ିଓ କରିପାରିବେ। ଖୁସି ଲାଗିଲା ଯେଉଁଠି ଯେଉଁ ନିଅ କିନ୍ତୁ ଠାକୁରଙ୍କର ଭିଡ଼ିଓ କରିପାରିବେନି। ତୁମ ଭତ୍ତା ଭିତରେ ଯେତେ ଭିଡ଼ିଓ କରିପାରୁଛ କରିପାରିବ କ୍ୟାମ୍ପସ ଭିତରେ ଅଲଗା ଠାକୁରଙ୍କର ବି ଭିଡ଼ିଓ କରିପାରିବ କିନ୍ତୁ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ପଶୁପଶ ଦୁଇ ସାଇଡ଼ରେ ଭୋଗ ସାମଗ୍ରୀ ଦୋକାନ ଗୋଟେ କଦଳୀ ଭୋଗ ଲାଗିବା ପାଇଁ ଅଛି। କାନ୍ଥରେ ବହୁତ ବଢ଼ିଆ ଚିତ୍ର ଏବଂ ମନ୍ଦିର ଦେଖାଗଲାଣି। ଆମେ କ୍ୟାମ୍ପସ୍ ଭିତରକୁ ପଶି ଆସୁଛୁ। ଏଠି ସବୁ ଭକ୍ତମାନେ ଦୀପ ଜାଳନ୍ତି। ଏଠି ଝୁଲଣ ପର୍ବ ଯେତେବେଳେ ହୁଏ ଅଧଘଣ୍ଟା ଜଗି ଦିଅ। ଏବେ ମନ୍ଦିର ପହଡ଼ ପଡ଼ିଛି, ଆମେ ଆଉ ଟିକେ ପରେ ଖୋଲିବ। ଶିବ ବାବା ବି ଅଛନ୍ତି ମନ୍ଦିର କ୍ୟାମ୍ପସ ଭିତରେ। ଦେଖନ୍ତୁ ଗଣେଶ ବାବା ଏଠି ଯେଉଁ କୂଅ ଯେଉଁଥିରେ ଅନ୍ନ ରୋଷେଇ ହୁଏ ଏଠି ବି ଅବଢ଼ା ମିଳେ। ଦେଖନ୍ତୁ ଭିତରେ ପହଡ଼ ପଡ଼ୁଛି, ଅଧଘଣ୍ଟା ପରେ ଖୋଲିବ। ଶୁଆର ମହାସେ ନେଇ ଯେଉଁ କମେଇଛି ପୁରା ମନ୍ଦିର ଦେଖି ଦେଖନ୍ତୁ ସର୍ପରେ ଜୁଆନ ଆଉଛି ଅବଢ଼ା ହିଁ ମିଳେ। ଖାଇଦେବା ଖାଇବି ଦେବା ଏବେ ଚଳନ୍ତି ଅବଢ଼ା ଆସିଯାଇଛି। ସୁଦର୍ଶନ ଚକ୍ର ଦେଖନ୍ତୁ, ସେଠି ସୁଦର୍ଶନ ପୂଜା ପାଉଛନ୍ତି। ଏଠି ମନ୍ଦିର ଚତୁଃପାର୍ଶ୍ୱରେ କିଛି ଦିଅଙ୍କର ବା ମୂର୍ତ୍ତିଙ୍କର ଫଟୋ ମୂର୍ତ୍ତି ପୂଜା ପାଉଛନ୍ତି। ସାଇଡ଼ରେ ବି କିଛି ଦେବାଦେବୀ ଅଛନ୍ତି କୁହାଯାଏ। ଶ୍ରୀ ଚୈତନ୍ୟ ଯେତେବେଳେ ଅଲିଆ ପଡ଼ିଥିଲେ ତଳେ ଯେଉଁ ପଥରଟା ଅଛି ସେ ପଥର ବି ତରଳିଗଲା, ଯେଉଁ ଖାଲ ଖାଲ ହେଇଛି ସେ ପଥର ତରଳି ଯାଇଛି ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ଶ୍ରୀକୃଷ୍ଣଙ୍କର ପ୍ରତିମା। ସେତେବେଳେ ଯେଉଁ ପଥର ଅଛି ସେଇ ପଥର ତରଳି ଯାଇଛି ଦେଖିବେ ଆପଣ ମୁଣ୍ଡିଆ ମାର୍କେଟରେ। ଦେଖନ୍ତୁ ପାଣି ଅଛି ପାଲଙ୍କି
ये ला मुखशाला मंदिर कैंपस भितर पछपट एटा मुखशाला पछपट ता सामना रे पूरा मंदिर तो कैमरा अलाउ नाही माने जे मुख्य एठी प्रतिमा ठाकुर अलरनाथ कर फोटो उठे परिबन कि वीडियो करि परिबन अलगा भगवान कर मु वीडियो करले आ निजे आसी कि देखि जिवे एठी अणसर ओवर रे जतल जर होय आसी कि 15 दिन एठी महाप्रभु रुहंती एठी दर्शन दिन अलरनाथ कर पर यो चंद भगवान अलरनाथ नेट मार के मु देछि एठी झुलण पर्व बोले झुलण मंडप रुहंती ठाकुर वीडियो भल लागतिले लाइक शेयर कमेंट और सब्सक्राइब नियाती कर देबे देखाबो पुनी नेक्स्ट वीडियो रे रहौची जय जगन्नाथ।